আমার কামড়ে ডিস্টার্ব হবে না। ମୁଁ ବର୍ତ୍ତମାନ ବରଗଡ଼ ଫାୟାର୍ ଷ୍ଟେସନରେ ୱାଇସି ଭାବେ କାର୍ଯ୍ୟରତ ପବନ କୁମାର ସ୍ୱାଇଁ। ଏଇଠି ଆମ ଷ୍ଟେସନ ରୋଡ଼ରେ ଯେଉଁ ଅଛି ସୂତାକାଳ ଆଉ ଧନ ମିଲ୍ ସବୁ ଗୋଦାମ ଘର ପ୍ଲସ୍ କିଛି ମେସିନେରୀ, ସେଥିରେ କ'ଣ ଆମେ ଖବର ପାଇଲୁ ସାଙ୍ଗେ ସାଙ୍ଗେ ଖବର ଦେଉଛେ କ'ଣ ନିଆଁ ଲାଗିଛି ବୋଲି। ବର୍ତ୍ତମାନ ନିଆଁ ଆଇତାଧୀନ, ବର୍ତ୍ତମାନ ନିଆଁ ମାନେ ଲିଭା ସରିଲା ପରେ ଜଣାପଡ଼େ ଆକ୍ଚୁଆଲି ତାର କାରଣଟା କେଉଁଥି ଯୋଗୁଁ ନିଆଁ ମାନେ ତାର ପ୍ରପର କାରଣ ଆକ୍ଚୁଆଲି ବର୍ତ୍ତମାନ ଜଣାପଡ଼ୁ ନାହିଁ। ତିନୋଟି ଗାଡ଼ି ଆମ ବର୍ତ୍ତମାନ ବରଗଡ଼ ତିନୋଟି ଗାଡ଼ି କାର୍ଯ୍ୟରତ ଅଛି, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆଇତାଧୀନ। এটা কত মিনে আছে? হ্যাঁ মিনে আছে।